ପ୍ରିୟର ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? କ'ଣ 10 ବର୍ଷର ପିଲାଠୁ ଆପଣ ବୁଦ୍ଧିମାନ ଅଛନ୍ତି? ଯଦି ଆପଣଙ୍କୁ ଜଣା ନାହିଁ, ତେବେ ଏ ପ୍ରଶ୍ନକୁ ସମାଧାନ କରିଦିଅନ୍ତୁ। ତାହାହେଲେ ଜଣାପଡ଼ିଯିବ। ତେଣୁ ମୁଁ ଆପଣଙ୍କ ପାଇଁ ଏପରି ଏକ ପ୍ରଶ୍ନ ଆଣିଛି, ଯାହାକୁ ସମାଧାନ କରିବା ଏକ 10 ବର୍ଷର ପିଲା ପାଇଁ ବହୁତ ସୁବିଧାଜନକ ଅଟେ। କିନ୍ତୁ ଏହା ଆପଣମାନଙ୍କ ପାଇଁ ନୁହେଁ। କାରଣ ଆମେମାନେ ଯେବେ ଯେବେ ବଡ଼ ହେବାରେ ଲାଗୁଛୁ, ସେତେବେଳେ ଆମ ବୁଦ୍ଧିର ଦେଖିବାର ଢାଞ୍ଚା ବଦଳିବାରେ ଲାଗିଯାଉଛି। ତେଣୁ ଆମେମାନେ ସହଜ ପ୍ରଶ୍ନର ଉତ୍ତର ବି ଆମକୁ ଜଣାପଡ଼ି ନଥାଏ। ଧ୍ୟାନର ସହ ଶୁଣନ୍ତୁ ଏହି ପ୍ରଶ୍ନକୁ, ଆଉ ଉତ୍ତର କମେଣ୍ଟ କରି ଆମ ପାଖକୁ ପଠାନ୍ତୁ। ଆଉ ହଁ, ଏହାର ଉତ୍ତର ପାଇଁ ଆପଣଙ୍କୁ ପିଲାର ସାହାଯ୍ୟ ନେଇପାରିବେ ନାହିଁ। ଥରେ ଆପଣ ଗାଡ଼ି ଚଳାଉଥିଲେ। ହଠାତ୍ ଆପଣଙ୍କ ଗାଡ଼ି ସାମ୍ନାରେ ରାସ୍ତା ଉପରେ 2 ଜଣ ଲୋକ ଆସିଯାଉଛନ୍ତି। ତାଙ୍କ ମଧ୍ୟରୁ ଏକ 70 ବର୍ଷର ବୃଦ୍ଧ ଓ ଅନ୍ୟ ଜଣେ 8 ବର୍ଷର ବାଳକ। ତାହେଲେ ଆପଣ କୁହନ୍ତୁ, ଏମାନଙ୍କ ମଧ୍ୟରୁ ଆପଣ କାହାକୁ ମାରିବେ? ଏହାକୁ ଆପଣ ଧ୍ୟାନର ସହ ଭାବନ୍ତୁ। କ'ଣ ସାଙ୍ଗ, ଆପଣ ଭାବିଲେ କି ଆପଣ କାହାକୁ ମାରିବେ? ଜାଣିପାରିଲେ ନାହିଁ? ଏହା ତ ବହୁତ ସାଧାରଣ କଥା। ଆପଣ ତ ଗାଡ଼ିର ବ୍ରେକ୍ ମାରିବେ। ମୁଁ କହିଥିଲି ନା, ଏ ପ୍ରଶ୍ନର ଉତ୍ତର 10 ବର୍ଷର ପିଲା ଦେଇପାରିବେ, କିନ୍ତୁ ଆପଣ ଦେଇପାରିବେ ନାହିଁ। ଆପଣଙ୍କ ମୁଣ୍ଡ କିପରି ଜାମ୍ ହୋଇଗଲା। ଥରେ ବାତ୍ୟା ଆସିଲା। ବାତ୍ୟା ସରିଗଲା ପରେ ମିସେସ୍ ବର୍ମାର ହତ୍ୟା ହୋଇଥିଲା। ସେହି ସମୟରେ ଘରେ କେବଳ 3 ଜଣ ଲୋକ ଥିଲେ। ମିସେସ୍ ବର୍ମାର ସ୍ୱାମୀ, ତାଙ୍କର ଶାଶୁ ଓ ତାଙ୍କର ରୋଷେଇଆ। ପୋଲିସ ସମସ୍ତଙ୍କୁ ପଚରାଉଚରା କଲା। ସ୍ୱାମୀ କହିଲେ, ମୁଁ ସେହି ସମୟରେ ବହି ପଢ଼ୁଥିଲି। ଶାଶୁ କହିଲେ, ମୁଁ ସେହି ସମୟରେ ଟିଭି ଦେଖୁଥିଲି। ଆଉ ରୋଷେଇଆ କହିଲା, ମୁଁ ସେହି ସମୟରେ ରାତ୍ରି ଭୋଜନ ପାଇଁ ପରିବା କାଟୁଥିଲି। ତେଣୁ ଆପଣ କହିପାରିବେ କି, କିଏ ୟାଙ୍କ ମଧ୍ୟରୁ ମିଛ କହୁଛି? କିଏ ମିସେସ୍ ବର୍ମାର ହତ୍ୟା କରିଛି? ସାଙ୍ଗମାନେ, ଏହାର ଉତ୍ତର ମିସେସ୍ ବର୍ମାର ହତ୍ୟା ତାଙ୍କର ଶାଶୁ କରିଛନ୍ତି। କାରଣ ଯଦି ବାତ୍ୟା ହୁଏ, ତାହେଲେ ସେ ସମୟରେ ସେ ଜାଗାର ବିଜୁଳି ନଥାଏ। କାରଣ ବିଜୁଳି ଦ୍ୱାରା ଲୋକମାନଙ୍କର କ୍ଷୟକ୍ଷତି ହୁଏ। ତେଣୁ ଶାଶୁମା ଟିଭି କିପରି ଦେଖୁଥିଲେ? ତାଙ୍କ ଘରେ ଇନଭେଟର ନଥିଲା। ଶନିବାର ରାତିରେ ଜଣେ ସ୍ତ୍ରୀ ଲୋକର ହତ୍ୟା ହୋଇଥିଲା। ପୁଲିସକୁ ଯେତେବେଳେ ଏହାର ଖବର ମିଳିଲା, ସେତେବେଳେ ପୁଲିସ ସେଠାରେ ପହଞ୍ଚିଲା। ମୃତଦେହ ତଲାସି କଲାବେଳେ ତାକୁ କିଛି କାଗଜପତ୍ର ମିଳିଲା, ଯାହା ସାହାଯ୍ୟରେ ସେମାନେ ତାଙ୍କର ବନ୍ଧୁବାନ୍ଧବଙ୍କ ଘରେ ପହଞ୍ଚୁଛନ୍ତି। ସେଠାରେ ପହଞ୍ଚି ସେମାନେ ରାମବାବୁଙ୍କୁ କହୁଛନ୍ତି କି, ତମର ସ୍ତ୍ରୀର ଭଉଣୀର ହତ୍ୟା ହୋଇଛି। ରାମବାବୁ କହୁଛନ୍ତି, ଏ ବହୁତ ଖରାପ ହେଲା। ବହୁତ ଭଲ ଥିଲା ମୀନା, ଏ ବହୁତ ଖରାପ ହେଲା। ବିଚାରୀ ମୀନା। ରାମବାବୁ ସ୍ତ୍ରୀ ବୁଲିବାକୁ ଯାଇଛନ୍ତି। ଆଉ ଏହା ଜାଣି ମୋତେ ବହୁତ ଦୁଃଖ ଲାଗିଲା। ପୁଲିସବାଲା ରାମବାବୁଙ୍କୁ ପଚାରୁଛନ୍ତି କି କିଏ ମୀନାକୁ ହତ୍ୟା କରିପାରେ? ତାପରେ ରାମବାବୁ କହୁଛନ୍ତି କି, ତାଙ୍କର 2 ଭଉଣୀ ମୀନାର ସାଙ୍ଗରେ ସମ୍ପତ୍ତି ପାଇଁ ଝଗଡ଼ା ହେଉଥିଲା। ପୁଲିସବାଲା ମୀନାକୁ ସଙ୍ଗେ ସଙ୍ଗେ ଫୋନ୍ କଲେ। ତାକୁ ଟିନାର ହତ୍ୟା ବିଷୟରେ କହିଲେ। ମୀନା ଏକଥା ଶୁଣି ଚକିତ ହୋଇଯାଉଛି। ଆଉ ସେ ପଚାରୁଛି, ଆମେରିକାରୁ ଭାରତ ଆସିଛି। ଯାହା ପରେ ପୋଲିସବାଲା ସବୁ ବୁଝିଯାଉଛି, କିଏ ଟିନାର ହତ୍ୟା କରିଛି। କ'ଣ ଆପଣ କହିପାରିବେ କି, ହତ୍ୟା କିଏ କରିଛି? ଉତ୍ତର ଜାଣିବା ପୂର୍ବରୁ କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଆପଣ ଜାଣିପାରିଲେ କି କିଏ ଏ ହତ୍ୟା କରିଛି? ଏହାର ଉତ୍ତର ହେଉଛି ରାମବାବୁ। ଏଇଥିପାଇଁ ଯେ ପୋଲିସବାଲା କହିଲା କି ଆପଣଙ୍କ ସ୍ତ୍ରୀର ଭଉଣୀର ହତ୍ୟା ହୋଇଛି। ତାହେଲେ ରାମବାବୁକୁ କିପରି ଜଣାପଡ଼ିଲା କି ହତ୍ୟା ଟିନାର ହୋଇଛି? ତାହେଲେ ସାଙ୍ଗମାନେ, ମୀନା ବି ତ ଅନ୍ୟ ଏକ ଭଉଣୀ ଥିଲା। ଦେଖିଲେ ପୋଲିସବାଲା କେତେ ଚାଲାକ।